ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ସେବା ସମବାୟ ସମିତି ଦ୍ୱାରା ଆଜି ମଣ୍ଡି ଖୋଲାଯାଇ ଧାନ କିଣିବା କାର୍ଯ୍ୟ ଶୁଭାରମ୍ଭ ହୋଇଯାଇଛି। ବିଧିବଦ୍ଧ ଭାବେ ସଭାପତି କୈଳାଶ ଚନ୍ଦ୍ର ବାରିକ ଓ ସମବାୟ ସମିତିର ଅଧିକାରୀଙ୍କ ଉପସ୍ଥିତିରେ ପୂଜା କରି ଚାଷୀଙ୍କ ଠାରୁ ଧାନ କିଣା ଆରମ୍ଭ ହୋଇଯାଇଛି। ଚାଷୀଙ୍କ ମନରେ ଖୁସି ଥିବା ବେଳେ ଚାଷୀଙ୍କ ପାଇଁ ସମସ୍ତ ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେଲେ ସମିତିର ସଭାପତି। ମୋ ନାଁ କୈଳାଶ ଚନ୍ଦ୍ର ବାରିକ। ମୁଁ ଅଡ଼ା ସେବା ସମବାୟ ସମିତିର ସଭାପତି। ଆମର ସରକାର 20/12/2022 ମସିହାରେ ଧାନ କିଣିବା ପାଇଁ ଆମକୁ ଚାଷୀମାନଙ୍କୁ ଟୋକନ ବ୍ୟବସ୍ଥା କରିଥିଲେ। ଆମର ସୋସାଇଟିରେ ଟିକେ ପରିଷ୍କାର ପରିଚ୍ଛନ୍ନ ତାର ସରକାର ଯାହା ଏନାଲିସିସ୍ କରିବା ପାଇଁ ଧାନ FFQ ମାନର ଧାନ ନିର୍ଦ୍ଧାରଣ କରିବା ପାଇଁ ଯେଉଁ ଯନ୍ତ୍ରପାତି ଦେଇଥିଲେ ତାକୁ ସବୁ ଯୋଗାଡ଼ କରି ସଫାସଫି କରିବା ପାଇଁ ଆମର 2-3 ଦିନ ଲେଟ୍ ହେଲା। ଆଜି 26 ତାରିଖ ନିଷ୍ପତ୍ତି ନେଲୁ ଯେ ଆଜି ଆମେ ଧାନ କିଣିବୁ। ଆମର ପ୍ରଥମେ ସରକାରୀ ମୂଲ୍ୟ ତ 2040 ଟଙ୍କା ଏବଂ ଆମର ଟାର୍ଗେଟ ଏଥରକ ଅଡ଼ା ସେବା ସମବାୟ ସମିତି 4ଟି ପଞ୍ଚାୟତକୁ ନେଇକି ସେବା ସମବାୟ ସମିତି 4ଟା ପଞ୍ଚାୟତ ଚାଷୀମାନଙ୍କର ସଂଖ୍ୟା ବହୁତ। ଏଥର ମୁଁ ଭାବୁଛି ପ୍ରାୟ ଆମେ ଜିଲ୍ଲାରେ 2ତୃତୀୟ ସ୍ଥାନରେ ରହି ମୁଁ ବେଶୀ ଚାଷୀମାନେ ପଞ୍ଜୀକୃତ କରିଛନ୍ତି। ଗଲାବର୍ଷ ଚାଷୀମାନଙ୍କର ଯେଉଁ ଦୁଃଖ ଯେଉଁ କଷ୍ଟ ହୋଇଥିଲା ଧାନ ଦେଇପାରିନଥିଲେ ବର୍ଷ ସାରା ଖଟି ଖଟି ସେମାନେ ପ୍ରାପ୍ୟଧନ ପାଇନଥିଲେ। ଏଥରକ ଆମେ ଚେଷ୍ଟା କରିବୁ ସରକାରଙ୍କୁ ନିବେଦନ କରିବୁ ସରକାରଙ୍କୁ ଅନୁରୋଧ କରୁଛୁ ଚାଷୀମାନେ କିଭଳି ତାଙ୍କର ଧାନଟା ଏ ବର୍ଷର ଧାନଟା ସେମାନେ ସରକାରକୁ ଦିଅନ୍ତୁ ନହେଲେ ବାହାରେ ମାର୍କେଟରେ ବର୍ତ୍ତମାନ ଧାନ କିଣୁଛନ୍ତି ବେପାରୀମାନେ 1300, 1400, 1500 ଟଙ୍କାରେ ଧାନ କିଣୁଛନ୍ତି। ଏହା କେତେ ଯେ କଷ୍ଟଦାୟକ ଗୋଟେ ଚାଷୀ ଯେତେବେଳେ ତା ଧାନ ବିକ୍ରି କରୁଛି ସେଇଟା ଆମେ ଅନୁଭବୀ ଆମକୁ ଅନୁଭବ କରିଛୁ। ତେଣୁ ସରକାର ଏହାର ବିଧି ବ୍ୟବସ୍ଥାଟା ସୁଚାରୁ ରୂପେ ଗ୍ରହଣ କରନ୍ତୁ ଏବଂ ଚାଷୀମାନଙ୍କ ଠାରୁ କେମିତି ସମସ୍ତ ଧାନଟା ସେ ନେଇପାରିବେ ସେ ବ୍ୟବସ୍ଥା କରନ୍ତୁ। ନୀଳମଣି ସାମଲ ଚାଷୀ ମୁଁ ଧାନ ସୋସାଇଟି ମୁଁ ଧାନ ଆସିଛି ଆମର ଆମେ ଗତ ବର୍ଷ ଧାନ ପକାଇ ପାରୁନୁ ବଡ଼ ଅସୁବିଧା ସମ୍ମୁଖୀନ ହୋଇଥିଲୁ କିନ୍ତୁ ଏ ବର୍ଷ ଆମେ ଧାନ ସୁରୁଖୁରୁ ପକାଇବୁ ବୋଲି ଆମେ ଆଶା କରୁଛୁ। ହଁ ଆଜି ମଣ୍ଡି ଖୋଲିଛି ହଁ କେତେ ମନରେ ଆଜି ଖୁସି ଲାଗୁଛି ଆଜି ଧାନଟା ଆଜି ସମସ୍ତଙ୍କ ଚାଷୀମାନେ ସବୁ ଧାନ ଆଜି ସବୁ ସହଯୋଗ ଅଛନ୍ତି ଚାଷୀ ସବୁ ଧାନ ଆଣିଛନ୍ତି ଆଜି ଆଉ ତେଣୁ ଆମେ ଧାନ ଆଜି ପକାଇବା ପାଇଁ ଖୁସି ଅଛୁ। ଆଗରୁ ଯେତେବେଳେ ମଣ୍ଡି ଖୋଲି ନଥିଲା ସେତେବେଳେ ବାହାର ମାର୍କେଟରେ ଧାନ ତ 1300, 1400 ଏମିତି ସବୁ ମାର୍କେଟ ଏବେ ସୁଦ୍ଧା ଏବେ ଅଛି ଆମେ ଟିକେ ଠିକ୍ ସୁଚାରୁ ରୂପେ ଧାନଟା ଆମେ ଦେଇପାରୁଛୁ ଆଉ ପଇସା ବି ଠିକ୍ ଟାଇମ୍ରେ ଆମେ ପାଇପାରୁଛୁ।